ଦାସ ଗଣୁଥିଲେ ବାବାଙ୍କର ଜଣେ ଅନନ୍ୟ ଭକ୍ତ। ଗଙ୍ଗା ଯମୁନା ସଙ୍ଗମଠାରେ ପ୍ରୟୋଗ ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ହିନ୍ଦୁମାନଙ୍କର ବିଶ୍ୱାସ ସେଠାରେ ସ୍ନାନ ତର୍ପଣ କଲେ ସମସ୍ତ ପାପ ନଷ୍ଟ ହୁଏ। ତେଣୁ ଭକ୍ତମାନେ ପର୍ବପର୍ବାଣୀରେ ସେଠାକୁ ଯାଇ ସ୍ନାନ କରନ୍ତି। ବାବାଙ୍କଠାରୁ ଅନୁମତି ନେଇ ପ୍ରୟୋଗ ଯିବାକୁ ଆସିଥିଲେ ବାବାଙ୍କର ଅନୁଗତ ବା ଅତି ପ୍ରିୟ ଭକ୍ତ ଦାସଗଣୁ। ବାବା କହିଲେ, ଅଯଥାରେ ଏତେ ଦୂର କାହିଁକି ଯିବ? ଆମର ପ୍ରୟୋଗ ତ ଏଠାରେ ଅଛି, ମୋ ଉପରେ ବିଶ୍ୱାସ ରଖ। ଆଶ୍ଚର୍ଯ୍ୟ କଥା ଘଟିଲା। ଦାସଗଣୁ ଯେତେବେଳେ ବାବାଙ୍କ ପାଦପଦ୍ମରେ ନତଶିର ହେଲେ, ବାବାଙ୍କ ପାଦପଦ୍ମରୁ ଗଙ୍ଗା ଓ ଯମୁନାର ଧାରା ପ୍ରବାହିତ ହେବାକୁ ଲାଗିଲା। ଏହି ଦୃଶ୍ୟ ଦେଖି ଦାସଗଣୁ ପ୍ରେମ ଭାବରେ ବିଭୋର ହୋଇ ଉଠିଲେ। ତାଙ୍କ ନୟନରୁ ପ୍ରେମାଶ୍ରୁ ଝରଝର ବହିବାକୁ ଲାଗିଲା। ତାଙ୍କ ମୁଖମଣ୍ଡଳରୁ ବାବାଙ୍କ ନାମ ଅହରହ ପ୍ରବାହିତ ହେବାକୁ ଲାଗିଲା। ସତରେ ବିଶ୍ୱାସ ମିଳଇ ହରି ବୋଲି ବାବା ପ୍ରମାଣିତ କରି ଦେଖାଇଥିଲେ ତାଙ୍କ ପ୍ରିୟ ଭକ୍ତ ଦାସଗଣୁଙ୍କୁ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ।